ଅନନ୍ତ ପ୍ରେମର ଅନନ୍ତ ଗାଥା ତୁ ଚକା ଚକା ତୋର ଆଖି, ଡୋରି ତୁ ଲଗେଇ ପାଖେ ଡାକି ନଉ ମୁଁ ସାଜେ ତୋ ଭକତ ଦାସୀ। ବଡ଼ ଦାଣ୍ଡେ ତୋର ଭକତଙ୍କ ଧାଡ଼ି, ବିଦେଶୁ ଆସନ୍ତି ତୋ ପ୍ରେମରେ ପଡ଼ି। ଟଙ୍କ ତୋରାଣିତ ଅମୃତର ରସ, ଟଙ୍କ ତୋରାଣିତ ଅମୃତର ରସ, ଅଭଡ଼ା ଲାଗଇ ଲକ୍ଷ୍ମୀଙ୍କ ପରଶ। ଗରୁଡ଼ ପଛରେ ଦର୍ଶନ କରଇ, ତୋ ମୁଖ ଦେଖିଲେ ଦୁଃଖ ମହରଇ। ତୋ ଆଖିରେ ଯେବେ ମୋ ଆଖି ମିଶଇ, କୋଟି ଜନମର ପୁଣ୍ୟ ମୂଲ ଭଇ। ଶକ୍ତିହୀନ ଅଟେ ମୁଛାର ମଣିଷ, ଶକ୍ତିହୀନ ଅଟେ ମୁଛାର ମଣିଷ, ମାଗିବା ଆଗରୁ ଦେଉ ତୁ ଆଶିଷ। ତୋ ନାଲି ଓଠେ ମଧୁର ହସ, ତୋ ନାଲିଆ ଓଠରେ ମଧୁର ହସ, ଭକ୍ତଙ୍କ ମନରେ ଦିଏ ହରସ। ପୂର୍ବ ଜନ୍ମର ମୋ କର୍ମ ଫଳେ, ଜନ୍ମ ନେଇଛି ତୋ ଧର୍ମସ୍ଥଳେ। ଜୀବନ ଥିବା ଯାଏ ଏଇ ସଂସାରରେ, ହାତ ମୋ ଧରିଥିବୁ ମୋ ଜଗା କାଳିଆରେ। ଭୁଲ ଯଦି କରିଥିବି କରିଦବୁ କ୍ଷମା, କଟୁ ହଉ ସତ୍ୟ ପଛେ ମିଥ୍ୟା ନ ମାଡ଼ୁ ମୋ ସୀମା। ସ୍ୱର୍ଗଦ୍ୱାରେ ଦାହ ହେଉ ମୋ ତୁଚ୍ଛ ଶରୀର, ତୋ ବଡ଼ ଦାଣ୍ଡେ ଶବ ଯାଉ କୋକେଇରେ ମୋର। ମୁକ୍ତି ହେଉ ଆତ୍ମା ମୋର ତୋହରି ଦୁଆରେ, ମୁକ୍ତି ହେଉ ଆତ୍ମା ମୋର ତୋହରି ଦୁଆରେ। ତୁ ବସିଥାରେ ଜଗା ମୋର ବଡ଼ ଦେଉଳରେ, ତୁ ବସିଥାରେ ଜଗା ମୋର ବଡ଼ ଦେଉଳରେ।